नमस्कार, मु प्रियव्रत मिश्र स्वागत जनाउछि आपनकु आपनकर निज चैनल उल्टा सोच को। जेमिति कि आपण माने यार पूर्व दुईटी वीडियो रे जानिथिबे, आमे तपस्विनीर पत्रर आमे कभर करिचे, तार कठिन शब्दर अर्थ, कवितार अर्थ आउ ताकु प्राञ्जल भावरे बुझैछन्ति। बहुत बढ़िया बढ़िया कमेंट आपण माने दैछन्ति, सेतिपई बहुत धन्यवाद। आज प्रतितर परी आमे एक मार्किया, दुई मार्किया, तीन मार्किया एसबु क्वेश्चन आलोचना करिबा, क्विकली करिबा, जल्दी करिबा, आपण माने हेल्प करिए बोली मोर बहुत बहुत आशा। पढ़िबे बुझिबे, जीवा आगकु जीवा। प्रथम क्वेश्चन अछि, शरण वत्सल ध्वज रिपु गजांकुश। एथिरे ध्वज, ध्वज शब्दर अर्थ कौन? आपण माने मोरी सहित डायरेक्ट कमेंट बॉक्स रे आंसर लिखि चलंतु, देखिबा कहार केते ठीक, कहार केते भूल होचे। एटा एक मार्क क्वेश्चन। ध्वज माने सबु बेले आपण माने जानिछंती कौन हबो ना, पताका। ध्वज माने पताका, राइट। नवबामा बोली कवि कहाकु कहिछंती? नवबामा बोली कवि कहाकु कहिछंती? सीता, सुनार सीता, नवविवाहिता द्वितीय पत्नी रुक्मिणी, एटा कहाकु कहिछि? नव माने नुआ, बाबा माने तंकर जो नवविवाहिता द्वितीय पत्नी प्रभु रामचंद्र को, जहाँ विषय सीता भाविचंती एठी, राइट। ताले नवविवाहिता द्वितीय पत्नी, एटा हला सेकंड क्वेश्चन आंसर। तृतीय क्वेश्चन को जीवा, रामचंद्र को सद्गुणावली शतगुणित होउथुबो काहेकि? ऑप्शन वन अछि, सीतांक स्मृति को मन पकाई, लवकुशंक परिचय पाई, मुग्ध नववधु को मुग्ध करिबा पई, आउ ऋषि मानंकु आनंद प्रदान करिबा पई। कौन आपणमंकर आंसर? आमे जानिचे एटि हब मुग्ध नववधु को मुग्ध करिबा पई, राइट। वेरी गुड, समस्ते आंसर दिछन्ति ठीक ठाक, गुड। आई कैन सी इन द कमेंट बॉक्स। तापसंक अशांति नाशक बोली काहाकु कहा जाइछि? तापस बा ऋषि, मुनि ऋषि मानंक अशांति नाशक बोली काहाकु कहा जाइछि? रामचंद्र को, रावण को, सीता को, वाल्मीकि को? बहुत तापसंक अशांति नाशक बोली काहाकु कहा जाइछि? किए जंगल रे जो तापस बा मुनि ऋषि तपस्या करन, तांकर अशांति नाशक निश्चित भाव रे प्रभु रामचंद्र, राइट। क्वेश्चन नंबर फाइव को जीवा, क्वेश्चन नंबर फाइव रे कौन देची? सीता रामचंद्र को चिट्ठी लिखी कौन मागी थिले? पुओ दुहिं को राजभोग प्रदान करिबा पई, नव प्रणयनी को बाहर कर देबा पई, नव प्रणयनी केउ घोर तपस्या करी केउ मंत्र जप करी रामचंद्र को बर रूपे पाइले जणाइबा पई, आउ फोर हैला तांको दोष क्षमा करि देबा पई। जो मैंने पढ़ी थी से मैंने निश्चित भाव में कहींपर आंसर कौन हम ये आंसर हम तृतीय टी कि जहाँ को सी नवप्रणयनी जहाँ को बहुत करी तपस्या करें प्रभु रामचंद्र को सी कौन ना बर रूपे पाई। क्वेश्चन नंबर छ को जीवा, सीता पुत्रद्वय किपर जननी जीवन कंदाऊ? ऑप्शन वन परस्पर मध्य कलह करी, ऑप्शन टू बीणा सहकारे रामायण गान करी, ऑप्शन थ्री रामचंद्र कथा मन पकाई, आउ ऑप्शन फोर पिता परिचय पचारी। कहतु आंसर कौन हम? वेरी गुड, आई कैन सी फ्यू कमेंट इन द कमेंट बॉक्स। यस, बीणा सहकारे रामायण गान करी सीता पुत्रदय माँ जीवन कंदाऊ। वेरी गुड, क्वेश्चन नंबर सात को जीवा, तरुलता गण कौन शुणी अथय हूँ? तरुलता वृक्ष, तरुलता गण कौन शुणी अथय हूँ? सीता क्रंदन, लवकुशंक रामायण ज्ञान गान, ऋषि मानंकर ओंकार ध्वनि, आउ ऋषि कुमार मानंकर वेद ध्वनि। सीता कांद शुणी अथय हूँ ना, लवकुशंक रामायण गान शुणी अथय हूँ, ऋषि मानंकर ओंकार ध्वनि शुणी अथय हूँ ना, ऋषि कार मानंकर वेद ध्वनि शुणी? देखिबा आंसर कौन लिखुचंती आपण माने। एठी होची लवकुश जेतेबेले रामायण गान करती सेतेबेले मणिषत छाड़ तरुलता गण मध्य
ଅଥୟ ହୋଇଯାଆନ୍ତି। ତେଣୁ ଏଠି ହେବ ରବକୁଶଙ୍କ ରାମାୟଣ ଗାନ। ଆପଣମାନେ କିଏ କ'ଣ ଆନ୍ସର୍ ଦେଉଛନ୍ତି ମୁଁ ବୁଝିନି, ମୁଁ ଯେତିକି ବହିରୁ ବୁଝିଛି ସେତିକି କହୁଛି। କ୍ୱେଶ୍ଚିନ୍ ନମ୍ବର 8, ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା, ନା ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ, ରାଜା ରାମଙ୍କ ନିକଟରେ ରାମାୟଣ ଗାନ କରିବା ପାଇଁ, ମାତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ନା ଅପସନ୍ 4 ଅଯୋଧ୍ୟା ଯାଇ ନିଜର ପିତାଙ୍କୁ ପରିଚୟ ଦେବା ପାଇଁ। ଏଠି ଆନ୍ସର୍ କ'ଣ ହେବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ହେବ ଆନ୍ସର୍, ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ, କାରଣ ସେମାନେ ଶୁଣିଛନ୍ତି ରାମଙ୍କ ବିଷୟରେ। ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ ଶୁଣି ସୀତାଙ୍କର ହୃଦୟ ହାଣି ହୋଇଯାଉଥିଲା। ଶିଶୁଦ୍ୱୟଙ୍କ କ୍ରନ୍ଦନ, ରାମଚନ୍ଦ୍ରଙ୍କ ଗତ ଦୁଃଖର କାହାଣୀ, ଜନକଙ୍କ ଅସୁସ୍ଥତା, ଆଉ ରାମଚନ୍ଦ୍ରଙ୍କ ଅଶ୍ୱମେଧ ଯଜ୍ଞ, କେଉଁଟା ଶୁଣି ନା ଯେଉଁ ରାମଚନ୍ଦ୍ରଙ୍କର ଗତ ଦୁଃଖର କଥା ଯେଉଁଟାକି ରାମାୟଣରେ ବର୍ଣ୍ଣିତ, ଏହାକୁ ଶୁଣି। ଭେରି ଗୁଡ଼, ଆପଣମାନେ ଆନ୍ସର୍ ଦେଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 10, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି। ଆଉ ଥରେ କହୁଛି, ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି। ଅପସନ୍ 1 ନବପ୍ରଣୟିନୀର ମୁଖ ଦର୍ଶନ କରି, ଅପସନ୍ 2 ରାଜକାର୍ଯ୍ୟରେ ବ୍ୟସ୍ତ ରହି, ଅପସନ୍ 3 ପୁତ୍ରଦ୍ୱୟଙ୍କ ପରିଚୟ ପାଇ, ଅପସନ୍ 4 ରାମାୟଣ କଥା ଶ୍ରବଣ କରି। ଏଠି ନବପ୍ରଣୟିନୀର ମୁଖ ଦର୍ଶନ କରି ହେବ। ସୀତା ପତ୍ର ଲେଖୁଥିଲା ବେଳେ କିଏ ହସି ହସି ପହଞ୍ଚିଲେ, ୟାଠୁ ସହଜ କ୍ୱେଶ୍ଚିନ୍ ନାହିଁ। ବାଲ୍ମୀକି, ଲବକୁଶ, ସଖୀ, ନା ରାମଙ୍କ ଦୂତ। ଏଠି ଲବକୁଶ, ରାଇଟ୍, ଭେରି ଗୁଡ଼, ବଢ଼ିଆ ଆନ୍ସର୍ ଦେଲେ। କାହାର ପ୍ରଥମ ଯେଉଁ କ ବିଭାଗର 1 ନମ୍ବର କ୍ୱେଶ୍ଚିନ୍ ଯେଉଁ ଥିଲା ମଲ୍ଟିପୁଲ୍ ଚଏସ୍, କେତେ ମାର୍କ ରହିଲା 11ରୁ, ଦୟାକରି ଲେଖନ୍ତୁ ଆକୁ କମେଣ୍ଟ ବକ୍ସରେ। ଯିବା ନେକ୍ସଟ ବିଭାଗକୁ ଯେଉଁଥିରେ ଆମକୁ ଗୋଟିଏ ଗୋଟିଏ ଲାଇନ୍ରେ ଆନ୍ସର୍ ଦେବା, ଆଉ ପ୍ରତ୍ୟେକ ଆନ୍ସର୍ର ମୂଲ୍ୟ ରହିବ 1 ମାର୍କ, କେବଳ ଗୋଟିଏ ବାକ୍ୟରେ ଆମେ ଆନ୍ସର୍ ଦେବା। ଆମର ପାଖାପାଖି 31 କ୍ୱେଶ୍ଚିନ୍ ଅଛି, ଏଥିରେ ଆମେ ଡିସ୍କସନ୍ କରିବା ଆରାମସେ। ତପସ୍ୱିନୀ କିଏ, ନା ତପସ୍ୱିନୀ ହେଲା ତପସ୍ୱିନୀ ସୀତା। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲେଖାହେଇଛି, ରାମଚନ୍ଦ୍ରଙ୍କ, ଲେଖିବେ ତପସ୍ୱିନୀର ପତ୍ର ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି। ଶରଣ ବତ୍ସଳ ବୋଲି କବି କାହାକୁ କହିଛନ୍ତି, ନା ରାମଚନ୍ଦ୍ରଙ୍କୁ କହିଛନ୍ତି। ଶରଣ ବତ୍ସଳ ବୋଲି କବି ରାମଚନ୍ଦ୍ରଙ୍କୁ କହିଛନ୍ତି। ଦୁଃଖଗିରିର ବଜ୍ର କିଏ, ପୁଣି ସେଇ ରାମଚନ୍ଦ୍ର, ରାମଚନ୍ଦ୍ର ହେଉଛନ୍ତି ଦୁଃଖଗିରିର ବଜ୍ର। ଉପରେ ଫ୍ଲାଇଟ୍ ଯାଉଛି ତେଣୁ ସାଉଣ୍ଡ ବେଳେବେଳେ ଆସୁଥିବ, କ୍ଷମା କରିବେ, ମଝିରେ ମଝିରେ ଉଡ଼ାଜାହାଜର ଧ୍ୱନି ଆପଣଙ୍କୁ ଶୁଭୁଥିବ। ଏନିୱେ, ଦିନ ଭିକ୍ଷାରୁଣୀ ବୋଲି କାହାକୁ କୁହାଯାଇଛି, ମା ସୀତା ନିଜକୁ କହୁଛନ୍ତି, ଏଠି ଲେଖିବେ ଦିନ ଭିକ୍ଷାରୁଣୀ ବୋଲି ସୀତାଙ୍କୁ କୁହାଯାଇଛି। ରାଜରାଜେଶ୍ୱର କିଏ, ବହୁତ ଇଜି, କିଏ ନା ରାମଚନ୍ଦ୍ର। ମହାଯଜ୍ଞରେ କିଏ ଦୀକ୍ଷିତ ହୋଇଥିବେ ବୋଲି କୁହାଯାଇଛି, ଏଗେନ୍ ରାମଚନ୍ଦ୍ର, ମହାଯଜ୍ଞରେ ରାମଚନ୍ଦ୍ର ଦୀକ୍ଷିତ ହୋଇଥିବେ। ନବବାମା ବୋଲି କାହାକୁ କୁହାଯାଇଛି, ନା ରାମଚନ୍ଦ୍ର ଯଜ୍ଞ କରୁଥିବାରୁ ଅନ୍ୟ ଏକ ସ୍ତ୍ରୀ ଗ୍ରହଣ କରିଥିବେ ବୋଲି ସୀତା ଭାବିଛନ୍ତି, ଯେଉଁ ଅନ୍ୟ ପତ୍ନୀକୁ ବା ରାମଚନ୍ଦ୍ରଙ୍କର ନୂତନ ପତ୍ନୀ ଯାହା ଭାବିଛନ୍ତି ସୀତା, ତାଙ୍କୁ ନବବାମା କୁହାଯାଏ। ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ, ସେଇ ନବବାମା, ନାଇଁ ଯଜ୍ଞ କାଳରେ ମହାରାଜାଙ୍କ ବାମ ଭାଗରେ କିଏ ଶୋଭା ପାଉଥିବେ ବୋଲି ସୀତା ଲେଖିଛନ୍ତି, ଏଟା ଲେଖିବେ ନବବାମା, କିଏ ନା ନବବାମା ଶୋଭା ପାଉଥିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 10, ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ିଯାଇଥିବ ବୋଲି କୁହାଯାଇଛି। ଆଉ ଥରେ କହୁଛି, ଯଜ୍ଞ କାଳରେ ରାମଚନ୍ଦ୍ରଙ୍କ ସଦ୍ଗୁଣ କାହିଁକି ବଢ଼ିଯାଇଥିବ ବୋଲି କୁହାଯାଇଛି। ମୁଗ୍ଧବଧୂ ରାମଚନ୍ଦ୍ରଙ୍କ ସତଗୁଣ ଦେଖି ମୁଗ୍ଧ ହେବ ବୋଲି ରାମଚନ୍ଦ୍ରଙ୍କର ସଦ୍ଗୁଣ ବଢ଼ିଯାଇଥିବ, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି, କିଏ କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି। କ୍ୱେଶ୍ଚିନ୍, କିଏ ନା ନବବାମା ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି, ରାଇଟ୍। ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି, ମହାଯଜ୍ଞରେ
ମହାରାଜା ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ନା ମହାଯଜ୍ଞରେ ମହାରାଜା ରାମଚନ୍ଦ୍ର ଧନରତ୍ନ ପାଟବସ୍ତ୍ର ପ୍ରଦାନ କରୁଥିବେ। ଦାନବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ଦାନବାରିଧି ଦାନବାରିଧି ବୋଲି ସୀତା ପ୍ରଭୁ ରାମଚନ୍ଦ୍ରକୁ କରିଛନ୍ତି ସମ୍ବୋଧନ। ତପସ୍ୱୀମାନଙ୍କର ଅଶାନ୍ତି ନାଶକ କିଏ ନା ପ୍ରଭୁ ରାମଚନ୍ଦ୍ର। ତପସ୍ୱୀମାନଙ୍କର ଅଶାନ୍ତି ନାଶକ ପ୍ରଭୁ ରାମଚନ୍ଦ୍ର। କେଉଁମାନଙ୍କୁ ରାଜା ରାମଚନ୍ଦ୍ରଙ୍କର କିଛି ଅଦେୟ ନଥିଲା? ତାପସମାନଙ୍କୁ। କାହାକୁ ନା ତାପସମାନଙ୍କୁ, ତାପସ ବା ତପସ୍ୱୀ। ମତେ ନକରିବ ହେୟ କେଉଁ ପ୍ରସଙ୍ଗରେ କୁହାଯାଇଛି? ମତେ ନକରିବ ହେୟ ସୀତାଙ୍କ ପ୍ରସଙ୍ଗରେ କୁହାଯାଇଛି ହେଲା। ଜନତା ଭକ୍ତି ସହକାରେ କାହାକୁ ଦେଖୁଥିବେ? ଯିଏ ରାମଚନ୍ଦ୍ରଙ୍କର ଅଙ୍କର ଭାଜନ ହେବ ତାହାକୁ ଭକ୍ତିରେ ଭକ୍ତିର ସହକାରେ ଜନତା ଦେଖୁଥିବେ, ରାଇଟ୍। ସୀତା ରାମଚନ୍ଦ୍ରଙ୍କୁ କ'ଣ ଜଣାଇ ଦେବାକୁ ଲେଖିଥିଲେ? ରାମଚନ୍ଦ୍ରଙ୍କୁ ସୀତା କ'ଣ ଜଣାଇବା ପାଇଁ ନା ଯେଉଁ ପତ୍ନୀ ସେ ଗ୍ରହଣ କରିଛନ୍ତି ସେ ପୂର୍ବଜନ୍ମରେ କେଉଁ ତପ କରିଥିଲେ, କେଉଁ ମନ୍ତ୍ର ଜପ କରୁଥିଲେ, କେତେ ସମୟ ଧରିକି କେଉଁଠି ତପ କରିଥିଲେ ଏହା ଜଣାଇବା କଥା କହିଛନ୍ତି। ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ତାଙ୍କ ପୁତ୍ର ଲବକୁଶକୁ, ଲବ ଓ କୁଶକୁ କହିଛନ୍ତି। ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ପିତୃକୁଳ ଆହରଣ ଭାଗ୍ୟ ନାହିଁ। କ'ଣ ନାହିଁ? ପିତୃକୁଳ ପିତୃକୁଳ ଆହରଣ। ସୀତାଙ୍କ ପୁତ୍ରମାନେ କିପରି ଜନନୀର ଜୀବନ କନ୍ଦାଉଥିଲେ? ରାମାୟଣ ଗାଈ। ସୀତାଙ୍କର ପୁତ୍ରମାନେ ରାମାୟଣ ଗାଈ ଜନନୀର ଜୀବନ କନ୍ଦାଉଥିଲେ। ସୀତାଙ୍କ ପୁତ୍ରମାନେ କେଉଁ ବାଦ୍ୟ ସହାୟତାରେ ରାମାୟଣ ଗାଉଥିଲେ? ବୀଣା ତନ୍ତୀ, ବୀଣା ତନ୍ତ୍ର। ସୀତାଙ୍କର ପୁତ୍ରମାନେ ବୀଣା ତନ୍ତ୍ର ସାହାଯ୍ୟରେ ରାମାୟଣ ଗାଉଥିଲେ। ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତରୁଲତାଗଣ ରାମାୟଣ ଶୁଣି, ଲବକୁଶଙ୍କ ମୁହଁରୁ ରାମାୟଣ ଶୁଣି। ଶିଶୁପୁତ୍ର ଦେହ କାହା ସହିତ ଅଯୋଧ୍ୟା ଯାଉଥିଲେ? ଭୂତିଜୀ। ଶିଶୁପୁତ୍ର ଦେହ ମହର୍ଷି ବାଲ୍ମୀକିଙ୍କ ସହିତ ଯାଉଥିଲେ। କେଉଁଥିରେ ମୁଗ୍ଧ ହୋଇ ସୀତାଙ୍କ ଶିଶୁପୁତ୍ର ଦେହ ମହର୍ଷିଙ୍କ ସହିତ ଯାଉଥିଲେ? ରାମଚନ୍ଦ୍ରଙ୍କ ଚରିତ୍ରରେ ମୁଗ୍ଧ ହୋଇ। କ'ଣ ନା ରାମଚନ୍ଦ୍ରଙ୍କର ଚରିତ୍ରରେ ମୁଗ୍ଧ ହୋଇ ବାକି ଯାହା ଲେଖା ହେଇଛି ଲେଖିବେ। ସୀତାଙ୍କ ଶିଶୁପୁତ୍ର ଦ୍ୱୟଙ୍କ ମନ କ'ଣ ପାଇଁ ଆକର୍ଷିତ ହେଉଥିଲା? ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। କ'ଣ ପାଇଁ ନା ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୀତାଙ୍କ ହୃଦୟ କେଉଁଥିରେ ହାଣି ହେଉଥିଲା? ରାମାୟଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇଯାଉଥିଲା। ସୀତାଙ୍କ ହୃଦୟ ରାମାୟଣ ଶୁଣି, ଏଇଟା ଶୋଇଲା। ବୈଦେହୀର ସ୍ମୃତି କିପରି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି? ରାମାୟଣ ଶୁଣି ବୈଦେହୀର ସ୍ମୃତି ମନେ ପଡ଼ିବ ବୋଲି ସୀତା ଲେଖିଛନ୍ତି। କାହିଁକି ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ? ନବପ୍ରଣୟିନୀର ମୁଖ ଚାହିଁ ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ ସ୍ୱପ୍ନ ପରି ମନେ କରିବେ। ହୃଦୟ ବିକଳରେ ପତ୍ର ଲେଖୁଥିଲେ, ପତ୍ରଟି କାହା ଦ୍ୱାରା ଧୋଇ ହୋଇଯାଉଥିଲା? କାହା ଦ୍ୱାରା ନା ଲୋତକ, ତାଙ୍କର ଅଶ୍ରୁର, ତାଙ୍କ ଲୋତକ, ରାଇଟ୍, ସୀତାଙ୍କର ଲୋତକ ଦ୍ୱାରା। କାହାକୁ ଦେଖି ସୀତାଙ୍କ ପତ୍ର ଲିଖନ ବନ୍ଦ ହୋଇଗଲା? ଲବକୁଶକୁ ଦେଖି, ରାଇଟ୍। ଭେରି ଗୁଡ଼, ବହୁତ ବଢ଼ିଆ ଆପଣମାନେ ଆନ୍ସର୍ ଦେଇଛନ୍ତି। 31ଟାରୁ ପ୍ରାୟ ସମସ୍ତେ 31ଟା ହିଁ ଠିକ୍ ଆନ୍ସର୍ ଦେଇଛନ୍ତି। ଏବେ ଯିବା ଗ ବିଭାଗ, ଯେଉଁଟା 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ସବୁଥିରେ ଲେଖା ହେଲା କ'ଣ ନା ତପସ୍ୱିନୀର ପତ୍ର, ଲେଖକ ହେଲେ ଆମର ଗଙ୍ଗାଧର, ବୁଝିହେଲା? ତ ଆପଣ ସେଇଟାକୁ ସ୍ୱଭାବ କବି ଗଙ୍ଗାଧର ମେହେରାକୁ ମେନ୍ସନ୍ କରିବେ, ନହେଲେ ପାଇବେନି ମାର୍କ। ଏଟା 1 ମାର୍କ, ସେଟା 1 ମାର୍କ। ରାମଚନ୍ଦ୍ରଙ୍କ ଠାରେ ବିଦୁଷମାନେ କ'ଣ ଦେଖିଥାନ୍ତି ପ୍ରଥମ କ୍ୱେଶ୍ଚିନ୍। ଏଠି ହେଲା କବି ଗଙ୍ଗାଧର ମେହେର ଲେଖିବେ, କବିତା ତପସ୍ୱିନୀର ପତ୍ର, ସବୁଥିରେ ଲେଖିବେ, ମୁଁ ଆଉ ମେନ୍ସନ୍ କରିବି ନାହିଁ, ରାଇଟ୍। ସୋ ଦୁଃଖରୂପକ ପର୍ବତ ପାଇଁ ସେ ବଜ୍ର ସଦୃଶ ଅଟନ୍ତି ବୋଲି ପଣ୍ଡିତମାନେ ବା ବିଦୁଷମାନେ ମତ ପ୍ରକାଶ କରିଥାନ୍ତି, ରାଇଟ୍।
ଦିନ ଭିକ୍ଷାରୁଣୀ ଦୁରୁ ନତ ଶିରେ ବନ୍ଦେ, କିଏ କାହାକୁ ବନ୍ଦନା କରୁଛନ୍ତି? ଦିନ ଭିକ୍ଷାରୁଣୀ ମାନେ ଏଠି ଲେଖିବେ କବି, ଇଏ କବିତା ଏୟା, ମା ସୀତା କାହାକୁ? ପ୍ରଭୁ ରାମଚନ୍ଦ୍ରଙ୍କୁ ବନ୍ଦନା କରୁଛନ୍ତି ବା କହୁଛନ୍ତି। ରାମଚନ୍ଦ୍ର କିପରି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ସୀତା ମନେ କରିଛନ୍ତି। ରାମଚନ୍ଦ୍ର ନବବାମକୁ ବାମ କରରେ ରଖି ମହାଯଜ୍ଞରେ ଦୀକ୍ଷିତ ହୋଇଥିବେ ବୋଲି ମନେ କରିଛନ୍ତି। ଏ ଯେଉଁ ମୁଁ ଲାଇନ୍ କହୁଛି ତାର ମୂଲ୍ୟ ଏକ ମାର୍କ। ତା ପୂର୍ବରୁ ଆପଣ କବି ଲେଖିବେ ଗଙ୍ଗାଧର ମେହର, କବିତା ଲେଖିବେ ତପସ୍ୱର୍ଣ୍ଣ ପତ୍ର, ସେଥିପାଇଁ ଏକ ମାର୍କ। ମୁଗ୍ଧବଧୂଙ୍କୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ରଙ୍କ ଠାରେ କ'ଣ ବଢ଼ିଯାଇଥିବ ବୋଲି କୁହାଯାଉଛି? ମୁଗ୍ଧବଧୂଙ୍କୁ ମୁଗ୍ଧ କରିବା ପାଇଁ ରାମଙ୍କ ଠାରେ ସକଳ ସଦ୍ଗୁଣ ବଢ଼ିଯାଇଥିବ। ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ରାମଚନ୍ଦ୍ର ଧନ, ବସ୍ତ୍ର, କ୍ଷୋମ ଦାନ କରୁଥିଲେ। ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଥିଲା? ସୀତାଙ୍କ ମନରେ କି ଭିକ୍ଷା ନା, ପଣ୍ଡିତମାନଙ୍କୁ ଦାନ କରିବା ପ୍ରସଙ୍ଗ ସୀତାଙ୍କ ମନରେ ଭିକ୍ଷା ରୂପେ ଉଦୟ ହୋଇଥିଲା। ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବାକୁ ଚାହୁଁଥିଲେ? ସୀତା ରାମଚନ୍ଦ୍ରଙ୍କ ଠାରୁ କେଉଁ ମନ୍ତ୍ର ଜାଣିବା ପାଇଁ ଚାହୁଁଥିଲେ? ରାମଚନ୍ଦ୍ର ଯେଉଁ ପତ୍ନୀ ଗ୍ରହଣ କରିଛନ୍ତି, ସେ ପୂର୍ବ ଜନ୍ମରେ କେଉଁ ତପ କରିଥିଲେ, କେଉଁ କାଳ କେଉଁ ମନ୍ତ୍ର ଜପ କରିଥିଲେ ବୋଲି ସେ ସୀତା ରାମଚନ୍ଦ୍ରଙ୍କ ଠାରୁ ଜାଣିବାକୁ ଚାହିଁଛନ୍ତି। କ'ଣ ପାଇଲେ ସୀତା 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି? ଏଇ ଯେଉଁ ଲାଇନ୍ଟା କହିଲି ସେଇଟା ଯଦି ଜାଣିବାକୁ ପାଇବେ, ମାନେ ରାମଚନ୍ଦ୍ର ଗ୍ରହଣ କରିଥିବା ପତ୍ନୀ କେଉଁ ତପ କରିଥିଲେ, କେଉଁ ମନ୍ତ୍ର ଜପିଥିଲେ, କେତେ କାଳ ଜପିଥିଲେ, ଯଦି ସୀତା ରାମଚନ୍ଦ୍ରଙ୍କ ଠାରୁ ଏହି ମନ୍ତ୍ର ଜାଣିବା ପାଇଁ ଚାହିଁଥିଲେ, ଏହା ଯଦି ସେ ଜାଣିବେ ତାହେଲେ 100 ଅଶ୍ୱମେଧ ଯଜ୍ଞର ଧନ ପାଇଯିବେ ବୋଲି କହିଛନ୍ତି। ରାଇଟ୍, ନେକ୍ସଟ ଯିବା। ନ ଜାଣନ୍ତି ଜନ୍ମକାଳୁ ପିତୃ ଅନୁରାଗ, କାହା ପ୍ରସଙ୍ଗରେ କୁହାଯାଇଛି? ଲେଖିବେ କବି କବିତା ନା ଲେଖିବେ ଏଠି ଲବକୁଶଙ୍କ ପ୍ରସଙ୍ଗରେ କୁହାଯାଇଛି। ଲାଇନ୍ଟା ଲେଖି ଲେଖିବେ ଲବକୁଶଙ୍କ ପ୍ରସଙ୍ଗରେ କୁହାଯାଇଛି। କିଏ ନ କାନ୍ଦିବ ବହି ମାନବ ହୃଦୟ, କେଉଁ ପ୍ରସଙ୍ଗରେ କୁହାଯାଇଛି? ରାମାୟଣ ପ୍ରସଙ୍ଗରୁ କୁହାଯାଇଛି। ରାଇଟ୍, କେଉଁମାନେ କିପରି ଜନନୀର ହୃଦୟ କନ୍ଦାଉଥିଲେ? ଲବକୁଶ ରାମାୟଣ ପାଠ କରି ବା ରାମାୟଣ ଶୁଣାଇ ଜନନୀର। ରାଇଟ୍, କେଉଁମାନେ କିପରି ଶୈଳା? ସୀତାଙ୍କ ପୁତ୍ରମାନେ କିପରି ରାମାୟଣ ଗାନ କରୁଥିଲେ? ସୀତାଙ୍କ ପୁତ୍ରମାନେ ବୀଣା ତନ୍ତ୍ରୀ ବଜାଇ ରାମାୟଣ ଗାନ କରୁଥିଲେ। ନେକ୍ସଟ ଯିବା। କେଉଁଥିରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ? କବି କବିତା ନାଁ ଲେଖିବେ ରାମଙ୍କ ଚରିତ୍ରରେ ବିମୋହିତ ହୋଇ, କ'ଣ ରାମଙ୍କ ଚରିତ୍ରରେ ବିମୋହିତ ହୋଇ ସୀତାଙ୍କ ପୁତ୍ରଦ୍ୱୟ ମହର୍ଷିଙ୍କ ସହିତ ଅଯୋଧ୍ୟା ଯାଉଥିଲେ? ସୀତାଙ୍କ ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? ରାମଚନ୍ଦ୍ରଙ୍କ ପଦପଙ୍କଜ ଦର୍ଶନ କରିବା ପାଇଁ ସୀତାଙ୍କ ପୁତ୍ରମାନଙ୍କର ମନ ଆକର୍ଷିତ ହେଉଥିଲା। ଏସବୁଥିରେ ପୁଣି କହୁଛି କବି ଲେଖିବେ ଗଙ୍ଗାଧର ମେହେର, କବିତା ଲେଖିବେ ତପସ୍ୱର୍ଣ୍ଣ ପତ୍ର, ନହେଲେ ଗୋଟେ ମାର୍କ ମିଳିବ, ଆର ମାର୍କ ମିଳିବ ନାହିଁ। ସୀତା କେଉଁ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ? ସୀତା ରାମାୟଣ ପ୍ରସଙ୍ଗରୁ ନିଜର ଔତ୍ସୁକ୍ୟ ଦମନ କରିପାରୁନଥିଲେ। ଏବେ ଯିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, 30 ଶବ୍ଦରେ ଲେଖିବା। ଏଗେନ୍ ଲେଖା ଲେଖକ ତପସ୍ୱିନୀର ପତ୍ର, କବିତା, କବି ହେଲେ ଗଙ୍ଗାଧର ମେହେର, ସବୁଥିରେ ରହିବ, ସେଥିପାଇଁ 1 ମାର୍କ। ଆଉ ଆନ୍ସର ପାଇଁ ଆମର ରହିବ କେତେ ମାର୍କ ନା 2 ମାର୍କ। ରାଇଟ୍, ତପସ୍ୱିନୀ ସୀତା କାହାକୁ ପତ୍ର ଲେଖିଥିଲେ ଓ କାହିଁକି? ତପସ୍ୱିନୀ ସୀତା କାହାକୁ ଲେଖିଥିଲେ ଏବଂ କାହିଁକି ଲେଖିଥିଲେ, ଆମେ ଟିକେ ସପ୍ରସଙ୍ଗ ଲେଖିବା। ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଥିଲେ, ଆଉ ଯଜ୍ଞ କରିବା ପାଇଁ ସେ ଅନ୍ୟ ଏକ ପତ୍ନୀ ଗ୍ରହଣ କରିଥିବେ ବୋଲି ସନ୍ଦେହ କରି ତପସ୍ୱିନୀ ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ ପତ୍ର ଲେଖିଥିଲେ, ହେଇଗଲା। ନେକ୍ସଟ ଯିବା, ରାମଚନ୍ଦ୍ରଙ୍କର ଯଜ୍ଞ କରୁଥିବା କଥା ଶୁଣି ସୀତା କେଉଁ ପ୍ରସଙ୍ଗରେ ନିଶ୍ଚିତ ହୋଇଥିଲେ? ରାମଚନ୍ଦ୍ର, ମୁଁ ଏବେ ବି କହୁଛି, କବି ଲେଖିବେ ଗଙ୍ଗାଧର ମେହେର, କବିତା ଲେଖିବେ ତପସ୍ୱିନୀ ପତ୍ର, ନହେଲେ 1 ମାର୍କ ମିଳିବ ନାହିଁ। ରାମଚନ୍ଦ୍ର ଯଜ୍ଞ କରୁଥିବା ପ୍ରସଙ୍ଗ ଶୁଣି ସେ ନିଶ୍ଚିତ ଭାବରେ
द्वितीय पत्नी ग्रहण करथे बोली सीता निश्चित होइथिले, कारण पत्नी नथिले यज्ञ करिबा असंभव। रामचंद्रकर यज्ञ करथुवा कथा सुनी एटा सरीगला दुई नंबर। तीन नंबर, मुहि तपस्विनी मते न करिब हेय, एहा केउ प्रसंगरे कुहा जायछि? मुहि तपस्विनी मते न करिब हेय, एहा कोउ प्रसंगरे कुहा जायछि? अरण्य मध्यरे तपव्रत करुथुबा तपस्वी मुनि ऋषि ओ तापसी मानंक अशांति किए दूर करथांदि? प्रभु रामचंद्र तांकर दूर करथांदि। जेहेतु सीता जणे तपस्विनी, तेणु श्रीरामचंद्र जेपरी तांकु हेय बा घृण्य कही उपेक्षा न करंती, एही प्रसंगरे एहा कुहा जायछि। कवि गंगाधर मेहर कविता तपस्विनी पत्र लिखिबे बारंबार कहुछि, राइट? सरीगला एटा। सीता पत्र लिखी रामचंद्रक ठारु केउं तपस्या आउ मंत्र विषय जानिबाकु चाहुथिले? सीता पत्र लिखी केउं, सीता भाबिथिले कोन ना रामचंद्र निश्चित भाबरे द्वितीय पत्नी ग्रहण करिसेंति, तांकर नववामा बा नूतन पत्नी पूर्व जन्मरे केउं तप करिथिले, केउं ठारे केते काल केउं मंत्र जप करी तपस्या करिथिले जे से प्रभु रामचंद्र को स्वामी रूपे पाइले, ताहा जानिया पई सीता रामचंद्र को चिठी लिखिथिले बा सेहा जानिया पई चाहिथिले। नेक्स्ट क्वेश्चन जीवा, निजर पुत्र मानंको केउ असहायता विषय सीता पत्र माध्यम रे स्वामी को लिखिथिले? कवि गंगाधर मेहर कविता तपस्विनी पत्र, निजर पुत्र मानंकर असहायता विषय सीता पत्र माध्यम रामचंद्र को लिखिथिले कि पुत्र तांक दुई पुत्रंकर पितृकोल आरोहण करिबा भाग्यरे नाहीं, सेमाने जन्मकालरु बापार वा पितार स्नेह ओ आंतरिकता पाई नाहंती, राइट? नेक्स्ट क्वेश्चन जीवा, क्वेश्चन नंबर सिक्स, काहिंकि सीतांक प्रेम को रामचंद्र स्वप्न परि मन करिबे बोली से उल्लेख करचंती? कवि लिखिबे कविता लिखिबे, रामचंद्र नवप्रणयन प्रफुल्ल मुख देखि सीतांक प्रेम को स्वप्न परि मन करिबे बोली सीता उल्लेख करचंती। तपस्विनी रे सीतांकर संदेहाच्छन्न भावर परिचय दियो, कौन संदेह केते संदेह थिले सीता? लिखिबे कवि गंगाधर मेहर कविता तपस्विनी पत्र, तपस्विनी सीता रामचंद्र द्वारा निर्वासित होइथिले, रामचंद्र अश्वमेध यज्ञ करिथिबा से जानिबाकु पाइथिले, माँ सीता जानिथिले कि पत्नी नथिले यज्ञ करिबा असंभव, तेणु से रामचंद्र अन्य पत्नी ग्रहण करिथिबा बोली सीतांक मनरे संदेह जात होइथिला। बहुत बहुत धन्यवाद आपण मानंकु, आमे एक मार्किया दुई मार्किया तीन मार्किया को डिस्कशन कले। नेक्स्ट एक वीडियो रे आमे ए जो पांचटी क्वेश्चन अछि जोटा कि आमर पांच मार्किया ता विषय मध्ये डिस्कशन करिबा। वीडियोटी जदि भल लागितिबो देन लाइक करिवे, सब्सक्राइब करिवे आउ शेयर करिवे। थैंक यू वेरी मच, एमती आपण मानंक सेवारे रहिथिबा गोटे गोटे नुवा वीडियो आनथुबा। धन्यवाद, बहुत बहुत धन्यवाद।